ମୁଁ ଆଜି ଏତେ ସକାଳୁ କମ୍ପାନୀ ପଳେଇଛି ଭାଇ ଦେଖିବି ତା ଗେଟ୍ ଏପର୍ଯ୍ୟନ୍ତ ଓପନ୍ ହେଇନି ତ କ'ଣ ପାଇଁ ଓପନ୍ ହେଇନି ଆସ କହୁଛି ସକାଳୁ ସକାଳୁ ଉଠିକି ଦେଖିବି ଭାଇ ଖାଇବା ଖାଇଦେଇ ମୁଁ ବାହାରି ଯାଇଥିଲି କୁଆଡ଼େ ନା କମ୍ପାନୀ କାହିଁକିନା ଭାଇ ଆଜି ହେଉଛି ଶନିବାର ତ ମିଟିଂ ରହିବ ସେଥିଲାଗି ବେଣୁ ଯିବାକୁ ପଡ଼ିଲା କାହିଁକିନା ଭାଇ ମିଟିଂ ଦିନ ତ ବେଣୁ ଯିବାକୁ ହିଁ ପଡ଼ିବ ତ ସକାଳୁ ପୁରା ରାତି 10ଟା ପର୍ଯ୍ୟନ୍ତ ଭାଇ କାମ ଉପରେ ଆଲୋକ ହିଁ ନାହିଁ ଭାଇ ମୁଁ ଏକାଟିଆ ଗୋଟେ ଫ୍ଲୋର୍ ସମ୍ଭାଳୁଛି କ'ଣ କରିବା ଭାଇ କରିବାକୁ ପଡ଼ିବ ତାପରେ ଭାଇ ଆସିକି ଦେଖିଲା ବେଳକୁ ଗେଟ୍ କ୍ଲୋଜ୍ ଅଛି ଓପନ୍ ବି ହେଇନି ଆଉ ଓପନ୍ କରିବା ପାଇଁ ମୁଁ ଚାବି ଆଣିଛି ସତ କିନ୍ତୁ ହେଲେ ଭାଇ ଏସ୍ଏମ୍ ସାର୍ ଆସିନଥିଲେ ତ କିଛି ସମୟ ପରେ ଏସ୍ଏମ୍ ସାର୍ ଆସିଲେ ତ ସେଥିଲାଗି ଭାଇ ଓପନ୍ କରିଦେଲୁ ଫଟାଫଟ ଓପନ୍ କରିଦେଇକି ଭାଇ ତାପରେ ଏଣ୍ଟ୍ରି କରିଦେଇଥିଲୁ ଭିତରେ ଯାଇକି ଭାଇ କାମ ସାରି ଦେଇକି ତାପରେ ମୁଁ ପଳେଇ ଆସିଥିଲି କୁଆଡ଼େ ନା ଲଞ୍ଚ ବ୍ରେକ୍ରେ ଭାଇ ଭୋକ ଭାରି ଜୋର ଲାଗିଲାଣି କାହିଁକିନା ଭାଇ ସକାଳୁ ଉଠିକି କନ୍ଦିରା ଖାଇଦେଇକି ଯାଇଛି ତାପରେ ଭାଇ ଖାଇ ପିଇ ସାରିକି ପଳେଇଲେ କୁଆଡ଼େ ଫେର୍ ନା କାମକୁ କାହିଁକିନା ଭାଇ ଖାଇବା ତ କ'ଣ ହେଇଥିଲା ଭାଇ ଦେଖିବା ଏଇ ବି ହେଲାନି ମାନେ ଭାତ ଆଉ କ'ଣ ହେଇଥିଲା ଭଗବାନଙ୍କୁ ଜଣା ତାପରେ ଭାଇ କାମ ଏମିତି ଚାଲିଥାଏ ଭାଇ ଆଜି ରବିବାର ପ୍ରବଳ ଭିଡ଼ ତ ଆପଣ ଜାଣିଥିବେ ରବିବାର କେତେ ଭିଡ଼ ତାପରେ ହେଇଥିଲା ଟି ବ୍ରେକ୍ ଫଟାଫଟ ପଳେଇଥିଲି ଚା ପିଇବା ପାଇଁ କାହିଁକିନା ଭାଇ ଟି ବ୍ରେକ୍ ମିସ୍ କରିହେବନି ଭାଇ ଏଠି ଭାଇ ମୌସମ ଦେଖିକି ଟି ବ୍ରେକ୍ ଭାଇ ଜବର ଅଛି ତାପରେ ଫଟାଫଟ ମୁଁ ପଳେଇ ଆସିଥିଲି କୁଆଡ଼େ ନା ବିଲିଂ କାଉଣ୍ଟର ପାଖକୁ ଭାଇ ପ୍ରବଳରୁ ଅତି ପ୍ରବଳ ଭିଡ଼ ମୁଁ କେମିତି ଭାବୁଛି ଭାଇ ରାତିରେ ସମ୍ଭାଳିବି ଭାଇ କିଛି ସମୟ ଭିତରେ ଯାଉ ଭାଇ ଫାଇନାଲି ସରିଯାଇଥିଲା ମାନେ ଭାଇ ରାତିର ମାନେ ବହୁତ କଷ୍ଟରେ ଭାଇ ସମ୍ଭାଳିଛି ମୁଁ ଜାଣିଛି ମୁଁ କେମିତି ସମ୍ଭାଳିଛି ଭାଇ ତାପରେ ଭାଇ ମୁଁ ଫଟାଫଟ ପଳେଇ ଆସିଥିଲି ଘର ମାନେ ରୁମ୍ ଆଡ଼କୁ କାହିଁକିନା ଭାଇ ଭାରି ଜୋର ଭୋକ ଲାଗିଲାଣି ତ ଖାଇବା ଆସିକି ଦେଖିଲା ବେଳକୁ ଭାଇ କ'ଣ ଭାଇ ହେଇଛି ମୁଁ ବି ଜାଣିନାହିଁ ଭାଇ ହେଇଯାଉ ଖାଇକି ରହିବାକୁ ପଡ଼ିବ ଭାଇ କ'ଣ କରିବା ଭୋକ ବି ଭାରି ଜୋର ଲାଗିଲାଣି ହଉ ଭାଇ ରହୁଛି ଦେଖା ହେବା ଗୋଟେ ନୂଆ ଏପିସୋଡ଼ରେ ବାଏ ବାଏ।